ଏତେ ଥର ବସିଛନ୍ତି, ଥରେ ତ ମମିତା ପାଇଁ କହିନାହାନ୍ତି, ଥରେ ତ ମହାଙ୍ଗା ଡବଲ ମର୍ଡର ରେ କହିନାହାନ୍ତି, ପୁରୁଣା କଣ ଆଜ୍ଞା? ମମିତା କଣ ନ୍ୟାୟ ପାଇଛି? ସେଇ ଭଙ୍ଗା ରେକର୍ଡ କୁ ବଜାନ୍ତୁ ନାହିଁ, ଅଭିଶାପ ପଡିବ ମମିତା ମାଙ୍କ ଅଭିଶାପ ପଡିବ। ଆପଣ କହୁଛନ୍ତି ଭଙ୍ଗା ରେଡିଓ, ଆପଣଙ୍କର ଭାଷାରେ ସଂଯମତା ନାହିଁ। ଆପଣ କହୁଛନ୍ତି ଗୋଟେ ଝିଅ ମରିଯାଇଛି, ଆପଣ କହୁଛନ୍ତି ଭଙ୍ଗା ରେକର୍ଡ ଭଙ୍ଗା ରେଡିଓ। ଲଜି ଗଣେଶ ବାବୁ କଣ ଆପଣ କହୁଛନ୍ତି? ସେ ମା କୁ ଆପଣ ସେ ପରି ମା କୁ ଯାଇକି କହିଲେ ଭଙ୍ଗା ରେକର୍ଡ କହିଛନ୍ତି? ଇଏ ଆପଣଙ୍କ ଭାଷା, ଇଏ ଆପଣଙ୍କ ଅହଙ୍କାର। ଆପଣଙ୍କୁ ଲୋକ ପ୍ରତ୍ୟାଖ୍ୟାନ କଲେ ତଥାପି ଅହଙ୍କାର କହୁଛନ୍ତି ଭଙ୍ଗା ରେଡିଓ ଭଙ୍ଗା ରେଡିଓ ଭଙ୍ଗା ରେକର୍ଡ କହୁଛନ୍ତି? ପୁରୁଣା କଥା ସେ ନ୍ୟାୟ ପାଇଛନ୍ତି? ନ୍ୟାୟ ପାଇଛନ୍ତି ମମିତା ଘର ପିହୁ ନ୍ୟାୟ ପାଇଛି? ପରେ ନ୍ୟାୟ ପାଇଛି? ମୋନାଲିସା ମୋନାଲିସା ଆପଣ ମାନେ ହେଲେ ଭଙ୍ଗା ରେଡିଓ, ଟିକେ ରୁହନ୍ତୁ ମୋନାଲିସା, ଆପଣ ମାନେ ହେଲେ ଭଙ୍ଗା ରେଡିଓ, ଆପଣ ମାନେ ପୁରୁଣା କଥା କହୁଛନ୍ତି। ଇଏ ହଉଛନ୍ତି ବିଜେଡିର ଗଣେଶ ବାବୁଙ୍କର ଇଏ କଥା ଯେ ଆପଣଙ୍କ ମାନଙ୍କର ସବୁ ପୁରୁଣା ରେକର୍ଡ, ଇଏ ହଉଛି ତାଙ୍କ ଲାଙ୍ଗୁଏଜ। ଏଇ ଅହଙ୍କାର ଲାଗି ତ ଧ୍ୱଂସ ହେଲେ ନବୀନ ସରକାର, ବିଜୁ ପଟ୍ଟନାୟକର ଯୋଉ ସୁଯୋଗ୍ୟ ସନ୍ତାନ, ଏଇ ଅହଙ୍କାର ତାଙ୍କ ଦଳର ଏଇ ଅହଙ୍କାର ଲାଗି ଏଇ ମା ମାନଙ୍କ ଆଖି ଲୁହର ଧ୍ୱଂସ ହେଲେ, ଆହୁରି ବି ସେତିକି ବି ତାଙ୍କର ଯାଇନି ଯେ ପୁଣି ଆହୁରି କହୁଛନ୍ତି ଭଙ୍ଗା ରେଡିଓ। ଆମେ ମାନେ ଭଙ୍ଗା ରେଡିଓ ଆମ ଛୁଆମାନେ ଘରେ କି ଆମେ ଯୋଉ ଯନ୍ତ୍ରଣା ପାଇଛୁ, କଷ୍ଟ ଯନ୍ତ୍ରଣା ପାଇଛୁ, ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇଁ ସଂଘର୍ଷ କରୁଛୁ। ନବୀନ ବାବୁ କଣ ସେତେବେଳେ ଶୁଣିପାରୁନଥିଲେ ନା ନବୀନ ବାବୁ କାହାକୁ ନ୍ୟାୟ ଦେଇଛନ୍ତି? 24 ବର୍ଷ ଭିତରେ ନବୀନ ବାବୁ ତ ମିଡିଆର ସାମ୍ନା ବି କରିପାରିନାହାନ୍ତି। ଶିକ୍ତ ତଜ୍ଞ ତ୍ରିପାଠୀ, ଆପଣଙ୍କ ରିଆକ୍ସନ ହେବା ପାଇଁ ଚାହିଁବି ଯେଉଁ ପ୍ରସଙ୍ଗକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ଅସ୍ମିତାର କଥା, ଯେ ରାଜ୍ୟପାଳଙ୍କ ପୁଅ ଏବଂ ତାଙ୍କ ବିରୋଧରେ ଦଣ୍ଡ କାହିଁକି ହଉନି, ୟାକୁ ନେଇକି ପ୍ରଶ୍ନ ଆସୁଛି। ଦେଖନ୍ତୁ ଦୁର୍ଗାଶିଷ ବାବୁ, ଇଏ ଦୁର୍ଭାଗ୍ୟଜନକ କଥା ଯିଏ ଏଠି ବିଜୁ ଜନତା ଦଳର ଉପସ୍ଥିତ ଅଛନ୍ତି, ଯେଉଁ ଭାଷା ପ୍ରୟୋଗ କଲେ, ମମିତା ମେହେର ପିହୁ କଥା ହଉ, ପରି କଥା ହଉ, ଯେଉଁ ପରିବାରମାନଙ୍କ ପାଇଁ, ଇଏ ହେଉଛି ଦୁର୍ଭାଗ୍ୟଜନକ। ଇଏ ହେଉଛି ଓଡ଼ିଆ ଅସ୍ମିତାର କଥା। ଇଏ ଯେଉଁମାନଙ୍କୁ ନ୍ୟାୟ ମିଳିନାହିଁ, ବିଗତ ଶାସନରେ ଆପଣଙ୍କର ଯେଉଁମାନେ ପ୍ରଭାବଶାଳୀ ନେତୃତ୍ୱ ଥିଲେ, ଯେଉଁମାନଙ୍କ ବିରୁଦ୍ଧରେ ଆରୋପ ଥିଲା, ତାଙ୍କ ପାଇଁ ଆପଣ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଭଙ୍ଗା ରେକର୍ଡ କହିବା ୟାଠୁ ଭଳି ଦୁର୍ଭାଗ୍ୟଜନକ କଥା କିଛି ହେଇନପାରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।